ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହ ଏବଂ ନକ୍ଷତ୍ର ଆମ ଜୀବନ ଉପରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ। ମଘା ନକ୍ଷତ୍ରରେ କେତୁଙ୍କ ଚଳନକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ କେତୁଙ୍କୁ ଛାୟା ଗ୍ରହ ଭାବରେ ବିବେଚନା କରାଯାଇଛି। ଏହି ଗ୍ରହ ମୁଖ୍ୟତଃ ଆଧ୍ୟାତ୍ମିକ ଅନ୍ତର୍ଜ୍ଞାନ କର୍ମ ପରିଣାମ ଏବଂ ଅପ୍ରାପ୍ତିକ ଘଟଣା ସହିତ ଜଡ଼ିତ। କେତୁଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଥାଏ। ପ୍ରଥମ ରାଶି ହେଉଛି ବୃଷ ରାଶି। ଏହି ଚଳନ ସମୟରେ ସମ୍ପତ୍ତି ଘର କିମ୍ବା ଜମି ସମ୍ବନ୍ଧୀୟ କ୍ଷେତ୍ରରେ ପ୍ରଗତି ହେବ। ପରିବାର ସଦସ୍ୟଙ୍କ ସମର୍ଥନ ପାଇବେ। ଆର୍ଥିକ ସହାୟତା ମିଳିବ। ଗୁରୁତ୍ୱପୂର୍ଣ୍ଣ କାମରେ ସଫଳତା ମିଳିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଆପଣଙ୍କ ପାଇଁ ଏହି ସମୟ ଆର୍ଥିକ ସ୍ଥିରତା ଆଣିବ। ବୃତ୍ତିଗତ ଜୀବନରେ ଅନେକ ସୁଯୋଗ ପାଇବେ। ବ୍ୟବସାୟରେ କରିଥିବା ପ୍ରୟାସ ଲାଭ ଆଣିଦେବ। ଘରୋଇ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଆପଣଙ୍କ ପାଇଁ ଏହି ଚଳନ ସାମାଜିକ ପ୍ରଚେଷ୍ଟା ଆଣିବ। ନେତୃତ୍ୱ ଭୂମିକା ବୃଦ୍ଧି ପାଇଁ ଅନେକ ସୁଯୋଗ ଆସିବ। ରାଜନୀତି ପ୍ରଶାସନ କିମ୍ବା ସାର୍ବଜନୀନ ଜୀବନରେ ଜଡ଼ିତ ଥିବା ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କ କାମକୁ ସ୍ୱୀକୃତ ମିଳିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ବୃତ୍ତିଗତ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ନୂତନ ସମ୍ପର୍କ ସୃଷ୍ଟି ହେବ। ଏହି ସମୟରେ ଆପଣ ଅନେକ ସୁଯୋଗ ପାଇବେ। ବନ୍ଧୁ ଏବଂ ସହକର୍ମୀଙ୍କ ସହାୟତା ମିଳିବ। ଅନେକ କ୍ଷେତ୍ରରେ ଅଗ୍ରଗତି କରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଆପଣଙ୍କ ପାଇଁ ଏହି ସମୟ ଶୁଭ ଫଳ ପ୍ରଦାନ କରିବ। ଅଟକି ରହିଥିବା କାମଗୁଡ଼ିକୁ ଆଗକୁ ବଢ଼ିବ। କ୍ୟାରିୟର କିମ୍ବା ବ୍ୟବସାୟରେ ନୂତନ ରାସ୍ତା ଖୋଲିପାରେ। ବିଦେଶୀ ଦେଶ ସହ ଜଡ଼ିତ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହୀ ପ୍ରକାଶ କରିବେ।